ତରେ ଇଏ ନବଦାସଙ୍କ ସରକାର ଚାଲିଛି, ନବରାଜ ଚାଲିଛି ସେଠି, ଆଉ ପ୍ରଶାସନ ବି ତାଙ୍କ ରିମୋଟରେ କଣ୍ଟ୍ରୋଲ ହେଉଛି। ଆପଣ ସୋଡ଼ାମାଲ କଥା କୁହନ୍ତୁ, ତାଙ୍କ ଝିଅ କୋଭିଡ ଗାଇଡଲାଇନ ଭାଙ୍ଗିଲେ, ଜବରଦସ୍ତି ପଶିକି କନଫରେନ୍ସ ହଲରେ ମିଟିଂ କଲେ, କିଛି ଆକ୍ସନ ହେଲା ନାହିଁ। ଏଠି ମାନେ ପ୍ରଶାସନ ତାଙ୍କ ରିମୋଟ କଣ୍ଟ୍ରୋଲରେ ଚାଲିବ, ଏମିତି ଚାଲିଛି ଝାରସୁଗୁଡ଼ାରେ। ନବରାଜ ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ। ମୁଁ ଫାଷ୍ଟ ଅଭିନନ୍ଦନ ଜଣେଇବି ଆର୍ଗସ ଟିଭିକୁ ଏବଂ ରମାକାନ୍ତ ବାବୁଙ୍କୁ, ଯିଏ ତାଙ୍କର ନିଜର ଓନ୍ ଅଡିଓଟାକୁ ଭାଇରାଲ କଲେ ନ ଡରିକି। ସମ୍ବିଧାନକୁ ଯଦି ପ୍ରକୃତରେ କିଏ ଇଜ୍ଜତ ଦେଇଛନ୍ତି ସେଇ କର୍ମଚାରୀ, ସରକାରୀ କର୍ମଚାରୀ। କିନ୍ତୁ ଆଜି ଅତି ଦୁଃଖ ଲାଗୁଛି, ଝାରସୁଗୁଡ଼ାର ଜିଲ୍ଲାପାଳ ଏହା ଶୁଣିଲା ସତ୍ତ୍ୱେ ବି କାନକୁ ବନ୍ଦ କରିକି ପାଟିକୁ ଚୁପ୍ ରଖିକିରି ଜିଲ୍ଲାପାଳ ବସିଛନ୍ତି। ଯେତେବେଳେ ଲୋକମାନେ ଯାଇକିରି ଜିଲ୍ଲାପାଳ ଅଫିସ ଭିତରେ ଧସେଇକି ପଶିବେ, ସେଇ ଟାଇପ୍ରେ ଜିଲ୍ଲାପାଳ ଜାଣିପାରିବେ ଗୋଟେ ସରକାରୀ କର୍ମଚାରୀର କାମ କ'ଣ। ଜିଲ୍ଲାପାଳଙ୍କୁ ଲାଜ ଲାଗିବା କଥା, ସରକାରକୁ ଲାଜ ଲାଗିବା କଥା। କିନ୍ତୁ ଗୋଟେ କଥା ଆପଣଙ୍କୁ ମୁଁ କହି ରଖେ, ଏଇ ଯୋଉ ଅଡିଓଟା ଆଜି ଭାଇରାଲ ହେଇଛି, ଏଇଟା ଗୋଟେ ଜିଲ୍ଲା ରହିଛି। ଆଜି ବିଜେଡି ଶାସନରେ 30ଟା ଜିଲ୍ଲାର ବାହାରିବ, ପ୍ରତ୍ୟେକ ଜିଲ୍ଲାରେ ଏମିତିଆ ବିଜେଡିର ଦାଦାଗିରି ଚାଲିଛି। ଗର୍ବ ୟାଙ୍କର ଅହଙ୍କାର ଏତେ ବଢିଗଲାଣି ବର୍ତ୍ତମାନ, ନ କହିବା ଭଲ। ଆପଣ ନିଜେ ଦେଖନ୍ତୁ, ଆସପଣ୍ଡରେ ଆଜି ଝାରସୁଗୁଡ଼ା ପୁରା ବର୍ବାଦ ହେଇଗଲାଣି, ଚାଷୀମାନଙ୍କର ଚାଷ ଜମି ଉପରକୁ ଆସପଣ୍ଡ ବହିଗଲାଣି। କିନ୍ତୁ ସେଠି ଦେଖିବାର ଲୋକ କେହି ନାହାନ୍ତି। ଖୋଦ ଯିଏ ହର୍ତ୍ତାକର୍ତ୍ତା, ଆମର ଯିଏ ବିଧାୟକ ସମ୍ବିଧାନକୁ ସାକ୍ଷୀ ରଖି ଯିଏ ବିଧାୟକ ହେଇଛନ୍ତି, ସେ କଣ କହିବେ? ସେ ତ ଦେଖୁନାହାନ୍ତି କିଛି। କିନ୍ତୁ ଲୋକ ମାନେ ଆଜି ବୁଝିପାରିବା କଥା ଯେ ବିଜେଡି ଦଳ କଣ କରିଛି ସେ ଲୋକମାନଙ୍କ ପାଇଁ। ଆଜି ମୁଁ ଧନ୍ୟବାଦ ଦେବି ସେଇ କର୍ମଚାରୀଙ୍କୁ, ରାଧାକାନ୍ତ ବାବୁଙ୍କୁ, ଯା ତାଙ୍କୁ ଡାକିକିରି ଓଡ଼ିଶା ସରକାର ପୁରସ୍କୃତ କରିବା କଥା। ଯଦି ସତରେ ନବୀନ ପଟ୍ଟନାୟକ କହୁଛନ୍ତି ମୋ ସରକାର ଫାଇଭ ଟି କଥା କହୁଛନ୍ତି ପାଣ୍ଡିଆନ, ତାହେଲେ ଆଜି ତାଙ୍କୁ ସିକ୍ତ ଦେବତା ପୁରସ୍କୃତ କରିବେ। ସିକ୍ତ ଦେବତା ପୁରସ୍କୃତ କରିବେ। ସେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ପରେ ସେ ଏଫଆରଟିଏ ହଉନି, ଜିଲ୍ଲାପାଳ ମୁହଁ ଖୋଲିନାହାନ୍ତି, ପୁରସ୍କୃତ କଣ କରିବେ? ସେଇ କଥା ତ ମୁଁ କହୁଛି ନା, ଜିଲ୍ଲାପାଳଙ୍କୁ ଲଜ୍ଜା ଲାଗିବା କଥା ଏମିତି ଜିଲ୍ଲାପାଳଙ୍କୁ। ସେଇ କଥା ହିଁ ମୁଁ କହୁଛି, ଫାଇଭ ଟି ଗଲା କୁଆଡେ? ଏବେ ନବୀନ ପଟ୍ଟନାୟକ ଗଲେ କୁଆଡେ? ମୋ ପରିବାର, ମୋ ସରକାର ଯୋଉ ଡିଣ୍ଡିମ ପିଟୁଛନ୍ତି ବର୍ତ୍ତମାନ, ଗଲେ କୁଆଡେ? ଓକେ, କୁଆଡେ ଗଲେ? ଫାଇଭ ଟି କୁଆଡେ ଗଲେ? ଇଏ ବଡ଼ ପ୍ରଶ୍ନ। ମୁଁ ଆସିବି, ସିକ୍ତ ସତ୍ୟନାରାୟଣ ରାଓଙ୍କ ରିଆକ୍ସନ୍ ନେବି, କିନ୍ତୁ ପୁଣି ଥରେ ଟିକେ ଅଡିଓଟା ଚଲାନ୍ତୁ, ଯେଉଁ ଦର୍ଶକ ଏବେ ଯୋଡ଼ି ହେଇଥିବେ ସେ ଟିକେ ଶୁଣି ନିଅନ୍ତୁ, ଯେ ବିଶ୍ୱନାଥ ତ୍ରିପାଠୀ ରାଇଟ୍ ହ୍ୟାଣ୍ଡ ନବଦାସଙ୍କର କେମିତି ଗାଳି କରୁଛନ୍ତି, ଟିକେ ଶୁଣି ଦିଅନ୍ତୁ, ଆଉ ଥରେ ଶୁଣି ଦିଅନ୍ତୁ। କିଶୋର ମଣ୍ଡ ସହ ମାଲ ଉଠୁଥିଲ ଦେଖୁଛ, ତୋ ଟ୍ରାନ୍ସଫର କର କେତେ ଦମ ଅଛେ ଝଟକା ଦେଖମି, ତତେ ଶିରପୁର ଆଣିବି ହେଲା, କହି ଦଉଛ ମୁଇଁ ଛାଡ଼ିଦେବି, ବତେଇ ଦଉଛ ତତେ ଶିରପୁରା ନଉଛେ, ତୋର କେତେ ଦମ ଅଛେ।